ପାଣି ଶୋଷୁଛି ରାଜଧାନୀ। ଆଗକୁ ଦେଖାଦେଇପାରେ ସାଂଘାତିକ ଜଳ ସଙ୍କଟ। ବେଳ ଥାଉ ଥାଉ ସତର୍କ ହୁଅନ୍ତୁ। ରାଜଧାନୀରେ କମିଛି ଜଳସ୍ତର, ଶୁଖିଲା ପଡ଼ିଛି କୂଅ। ଯେଉଁଠି ଆଗରୁ ଟିକେ ମାଟି ଖୋଳିଦେଲେ ପାଣି ବାହାରି ପଡୁଥିଲା, ଏବେ ସେଠାରେ 20ରୁ 25 ଫୁଟ ଗାତ ଖୋଳିଲା ପରେ ବି ପାଣିର ଦେଖା ନାହିଁ। ହାତରେ ବାଲ୍ଟି ଧରି କୂଅରୁ ପାଣି କାଢ଼ି ହେଉଥିଲା, ଏବେ କିନ୍ତୁ ରସି ଲଗାଇଲେ ବି ପହଞ୍ଚୁନି। କିଛି ବର୍ଷ ତଳେ କୂଅର ପାଣି ପଡ଼ିଶା ଘର ଲୋକେ ବ୍ୟବହାର କଲେ ବି ସରୁନଥିଲା। ହେଲେ ଏବେ ଗୋଟିଏ ପରିବାରକୁ ବି ପାଣି ଅଣ୍ଟୁନି, ଯାହାଫଳରେ ବାହାରୁ ପାଣି କିଣିବାକୁ ପଡୁଛି। ଗୋଟିଏ ପଟେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଛି, ଅନ୍ୟପଟେ ଜଳସ୍ତର ଧୀରେ ଧୀରେ କମି କମି ଚାଲିଛି। ଖୋଦ୍ ରାଜଧାନୀରେ ଏଭଳି ସ୍ଥିତି ଆଗକୁ ବଡ଼ ବିପଦର ସଂକେତ ଦେଉଛି। ସେତେବେଳେ ପାଣି ଖରାଦିନେ 5 ଫୁଟ ହାତ, ମାନେ ବାଲ୍ଟିରେ ହାତ ବଢ଼େଇଲେ ପାଣି ଆଣି ହେଉଥିଲା ସିଏ। ତାପରେ 2016 ମସିହା ପରେ ଦ୍ରୁତ ବେଗରେ ଭୂତଳ ଜଳଟା ଖସିବାରେ ଲାଗିଛି। ଗତ ବର୍ଷ 2021 ମସିହାରେ ଏମିତି ଅବସ୍ଥା ହେଲା ଯେ ଟୋଟାଲ୍ ମୋର ପ୍ରାୟ 40 ଫିଟ୍ ଗଭୀର ଖୋଳ କୂଅ ପୁରା ଶୁଖିଗଲା, ମାନେ ପୁରା ପଟ୍ଟା ପଡ଼ିଗଲା, ତଳକୁ ପଳେଇଲା ପାଣି। ଏଭଳିଆ କେବେ ଅଦ୍ଭୁତପୂର୍ବ ଅବସ୍ଥା ହେଇଥିଲା ଗତ ବର୍ଷ। କେବେ ଏମିତି ଦେଖା ନଥିଲା ଯେ କୂଅ ପାଣି 40 ଫୁଟ ତଳକୁ ଖସିଯାଏ। ଆଗରୁ ତ ଏଥିରେ ଖୁବ୍ ପାଣି, ଅଧିକା ପାଣି ରହୁଥିଲା। ଏବେ ପାଣି ନିମ୍ନ ସ୍ତରକୁ ପଳେଇଲାଣି, ଆଉ ପାଣି ସ୍ତର ନାହିଁ, ଏବେ କମିଗଲାଣି, ଅଧା ଅଧି ହେଇଗଲାଣି ପାଣି। କିନ୍ତୁ ଆଗେ ପାଣି ପ୍ରାୟ ଫୁଲ୍ ରହୁଥିଲା। ତାପରେ ଏମିତି ମଇଳା ଟିକେ ହେଇଯାଇଛି, ସଫାସଫି କରାଯାଉନି। ସରକାର ବି ଏହା ଦୃଷ୍ଟି ପକାଉନାହାନ୍ତି। ଏହାର ମେଣ୍ଟେନାନ୍ସ ବି ନାହିଁ। ଏହାର ପାଣି କେମିତି ଅଧିକ ହେବ ବା କେମିତି କ'ଣ କରାଯିବ, ଶୁଣାଯାଉଥିଲା ବୋରୱେଲ୍ କରି ପାଣି ଭର୍ତ୍ତି କରିବେ, କିନ୍ତୁ ଆଉ ବୋରୱେଲ୍ କାହିଁ କଲେନି ସରକାର କି ପାଣି ଭର୍ତ୍ତି କଲେନି। ଏବେ ପାଣି କମିଗଲାଣି। ଶୁଣାଯାଉଥିଲା ବୋଟିଂ ହେବ, ଡଙ୍ଗା ଚାଲିବ, ଶୁଣାଯାଉଥିଲା। କାହିଁ ଡଙ୍ଗା ବି ଆଉ ଚାଲିବା ବ୍ୟବସ୍ଥା କାହିଁ ଦିନକୁ ଦିନ କମି କମି ଯାଉଛି। ସେପଟେ ଯେଉଁ ଜଳାଶୟରେ ପାଣି ଉଛୁଳୁଥିଲା, ଏବେ ତାହା ଖାଲି ପଡ଼ିଆ ଭଳି ଲାଗୁଛି। ଆଉ ଯେଉଁ ଟିକିଏ ପାଣି ବଞ୍ଚିଛି, ତାକୁ ବ୍ୟବହାର କରିହେବନି। ଆପଣ ଦେଖିପାରୁଥିବେ ପ୍ରଶାସନ ଜଳ ସଂରକ୍ଷଣ ପ୍ରତି କେତେ ଯତ୍ନବାନ ଏବଂ ତତ୍ପର। 11 ଫୁଟରୁ ଆମର କୂଅରୁ ଆମେ ବ୍ୟବହାର କରୁ। ତା ଛଡ଼ା ଆମର କେନାଲ ପାଣି ଦେଇଦେଲେ ଏଇଗୁଡ଼ାକ ଏତେ ପୋତ ତ ହେଇଗଲା। ସେତେବେଳେ ଏତେ ଖାଲ ଥିଲା, ଆମେ ଏମିତି ଖୋଳିଦେଲେ ପାଣି ବାହାରେ। ତେଣୁ ପାଣିର ସଙ୍କଟ ଏଠି ଜମା ନଥାଏ। ଆଉ ଏଣିକି କେନାଲରେ ତ ପାଣି ଦେଉନି, ପାଣି ସଙ୍କଟ ଟିକେ ଖରାବେଳେ ଦିନମାନଙ୍କରେ ପଡ଼ୁଛି। ଆମର ଯେହେତୁ କମ୍ ମେମ୍ବର, ଆମର ପାଣି ହେଇଯାଉଛି। କିନ୍ତୁ ଗଲା ବର୍ଷ ପାଣିର ସଙ୍କଟ ପଡ଼ିଲା, ମିଶ୍ର ପାଣି କିଣିକିରି ଆଣିକି ବ୍ୟବହାର କଲେ। କଂକ୍ରିଟ ଜଙ୍ଗଲ ପାଲଟିଥିବା ରାଜଧାନୀ ଭୁବନେଶ୍ୱର ଭୂତଳ ଜଳ ଶୋଷି ଚାଲିଛି, ଯାହାଫଳରେ ଏବେଠୁ ଚିନ୍ତା ନ କଲେ ଆଗାମୀ ଦିନରେ ଭୟଙ୍କର ଜଳାଭାବର ସମ୍ମୁଖୀନ ହେବାକୁ ପଡ଼ିବ। Bureau report, Odisha reporter.